ମାନେ ସାଙ୍ଗମାନେ ଫୁଲ କାମ ଏତେ ସହଜ ନୁହେଁ। ଏ ଖରାରେ ଯେ କାମ ଆପଣଙ୍କ ମୁଣ୍ଡ ଉପରେ ପୁରା ମୁଁ ଝାଳ ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି। ଇଆଡ଼େ କାମ ଚାଲିଛି, ଆମର ଗେଟ୍ କମ୍ପ୍ଲିଟ୍ ହେଇଗଲେ ଆଉ ଅଳ୍ପ କିଛି ଅଛି, ତାପରେ ଭିତର ପାଇଁ ବି କାମ ଅଧା ସରିଗଲେ। ତ ଜୟ ଜଗନ୍ନାଥ ସାଙ୍ଗମାନେ ବର୍ତ୍ତମାନ ମୁଁ ଆସିଛି କାମ ସାଇଟ୍। ଆଜି ହେଉଛି ଡେ 2 ଆଉ କାମ ବର୍ତ୍ତମାନ ଟେମ୍ପ ଠିଆ ହେଇଯାଇଛି ଆଉ ମାଲ ଗୁଡ଼ାକ ଆମର ପଡ଼ିଯାଇଛି ପୁରା ଦେଖନ୍ତୁ ଜାଗାରେ। ତ ଆଜିଠୁ କାମ ଆରମ୍ଭ ହବ, ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେବା ନା କ'ଣ? ତ ଦେଖିବ ଆମର କେମିତି ମାଲ ଗୁଡ଼ାକ ଥକା ହେଇଛି। ବର୍ତ୍ତମାନ ମୁଁ ଓହ୍ଲେଇନି, ଆଉ ସେପଟେ କାଲି ମାଲ ରଖିଥିଲି, ଆଜି ଆହୁରି ଅଧା ଆସିଛି, ଇଏ ସବୁ ମାଲ ଆସିଯାଇଛି। ତ କାମ ତ ଯୁଦ୍ଧ ଚାଲିବ ଆଜି ରାତି ଆଉ କାଲି ନାହିଁ, ଆଜି ଦିନ ଆଉ ରାତିରେ ହିଁ କାମ ଚାଲିବ। ତ ଚାଲନ୍ତୁ କରିବା ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସାରିଦେବା, ଖରା ହେଉଛି। ଆଜି କାମ କରିବାର ମାନେ ହେଉଛି ଯେ କାଲି ମୋର ଏକ୍ଜାମ୍ ଅଛି, ତ ଏକ୍ଜାମ୍ରେ ମୁଁ ଏକ୍ଜାମ୍ ଦେବା ପାଇଁ ପଳେଇବି। ତ ସେଥିପାଇଁ ଆଜି କାମ କରିଦିଆହେଉଛି। ତ କାମ ସରିଲା ପରେ କାଲି ସକାଳ 6ଟାରେ କଲେଜ ପହଞ୍ଚିବାକୁ ପଡ଼ିବ ବାରିପଦା MSc। ତ ତାପରେ ଏକ୍ଜାମ୍ ଅଛି ଆଉ ସେଥିପାଇଁ ମାନେ ସାଙ୍ଗମାନେ ଫୁଲ କାମ ଏତେ ସହଜ ନୁହେଁ। ଏ ଖରାରେ ଯେ କାମ ଆପଣଙ୍କ ମୁଣ୍ଡ ଉପରେ ପୁରା ମୁଁ ଝାଳ ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି। ଇଆଡ଼େ କାମ ଚାଲିଛି, ଆମର ଗେଟ୍ କମ୍ପ୍ଲିଟ୍ ହେଇଗଲେ ଆଉ ଅଳ୍ପ କିଛି ଅଛି, ତାପରେ ଭିତର ପାଇଁ ବି କାମ ଅଧା ସରିଗଲେ। ଫୁଲ ସବୁ ବସିଗଲେ, ଚାଲନ୍ତୁ କାମ କରିବା ଆଉ। ମାନେ କେତେ କିଛି ଖରା ଦେଇଛି ଆପଣ ଦେଖନ୍ତୁ, ସେଇ ଖରାରେ କାମ ଚାଲିଛି, ପୁରା ଖରା। ଏ ଯୋଉ ଖରାରେ ବି କାମ କରତେ ପଡୁଛୁ, ଆପଣ ଭାବନ୍ତୁ। ତ ସାଙ୍ଗମାନେ ବହୁତ ଗରମ, ମୋ ଚେହେରା ଦେଖନ୍ତୁ କେମିତି ଝାଳ ବହୁଛି। ତ ପରିସ୍ଥିତି ପୁରା ହାଲତ ଖରାପ ହେଇଗଲା କାମ କରି କରି। ସେ ଖରା ମୁଣ୍ଡ ପିଟିଦେବେ ଆପଣମାନେ। ଦେଖନ୍ତୁ ପୁରା ଗାଧେଇ ଯାଇଛି, ମତେ ଲାଗୁଛି ଆଉ ଗାଧେଇତେ ପଡ଼ିବନି ଆଜି। ମାନେ ପୁଣି ବର୍ତ୍ତମାନ ଦିଟା ଅଛି, ସେ ଦିଟା କାମ କରିଦେବି। ବାପା ଯାଇଛନ୍ତି ଘରକୁ, ଆସିଲା ବେଳକୁ ସେ ଦିଟା ବାଜିଦିଏ, ନହେଲେ କହି ଇଏ ବସୁଥିଲା। କରିଦେବା, ଟାଇମ୍ ହେଲେ ବି 12:30 ହେଇଗଲେ, ସକାଳୁ ପଖରୁ ଆସିଛି, ପୁରା ଓଦା ଦେଖନ୍ତୁ। ତ ବର୍ତ୍ତମାନ ରାତି ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ସବୁଆଡ଼େ ଅନ୍ଧାର, ପୁରା ପୁରା ଅନ୍ଧାର। ଆମର କାମ କହିଦେବ ନା କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ବାକି ଅଛି।
ଦଉଛନ୍ ନା ଲାଇଟ୍ ଭାଇ ଏତ ଯୋଉ ମେଘ ବିଜୁଳି ଘଡ଼ଘଡ଼ି ଆପଣମାନେ ଦେଖିପାରିବେ ରୁହ ଆପଣଙ୍କୁ ଦେଖଉଛି କିଛି ମାନେ ପୁରା ରାତି ହେଇଗଲା କାମ ସରିଲା ବେଳକୁ